I tell you as a local representative. ওদের কষ্ট লাগুছে কোন যাহা চাইবে কোন দেবে মুই জানি পারুনি কিছু করতে বলি সি ওয়ার্ডস তুমি কাজে ভিজ সিজ বনে ডঙ্কা বাপ্পা ডঙ্কা পুଅ ନାଁରେ ଲାଇସେନ୍ସ ବାପା ଚଢୁଛି ଗାଡି ପୁଅ ଅଛି ବିଧାୟକ ବାପା ଦଉଛି ହୁକୁମ ରାଜନୀତିକୁ ଭାବୁଛନ୍ତି ଘର କଥା ଭାଗ ବାଣ୍ଟି ଖାଉଛନ୍ତି କ୍ଷମତା ପଚାରୁଛନ୍ତି ଲୋକେ କିଏ ଆମ ଏମଏଲ ବାପାଙ୍କୁ ମିଳିଲାନି ଲାଇସେନ୍ସ ସେଥିପାଇଁ ପୁଅ ନାଁରେ ଲାଇସେନ୍ସ ଆଣି ଖେଳ କରୁଛି ବାପା ପୁଅ ଅଛି ବିଧାୟକ ହେଲେ ହୁକୁମ ଦଉଛି ବାପା ପୁଅ ହାତରେ ଲଲିପପ୍ ଧରାଇ ଖାଇ ଚାଲିଛି ବାପା ପୁଅ ନାଁ ହେଉଛି ବାପା କିନ୍ତୁ ମଜା ନଉଛି ଖାତାରେ ଗଡୁଛି ପୁଅର ନାଁ ବାପା କିନ୍ତୁ ଭାଗ ମାରୁଛି ପୁଅକୁ ଏମଏଲ କରି ବାପା କରୁଛି ହୁକୁମାତି ସଂଗ୍ରାମୀ ମାନଙ୍କ ମାଟି ଚୌଦ୍ୱାର ଅଞ୍ଚଳର ସ୍ୱାଭିମାନୀ ଜନତାଙ୍କୁ ଭକୁଆ ଭାବୁଛନ୍ତି ପ୍ରଭାତ ବିଶ୍ୱାଳ ଭାବିଥିଲେ ପୁଅକୁ ବିଧାୟକ କରି ଲୋକଙ୍କ ଉପରେ ଜୁଲୁମ କରିବେ ଆଉ ଲୋକମାନେ ସବୁ ସହିଯିବେ କିନ୍ତୁ ଏତିକି ବୁଝିପାରିଲେନି ପ୍ରଜାଙ୍କ ବଳ ଆଗରେ ରାଜାଙ୍କ ବଳ ବି ଫିକା ପଡ଼ିଯାଏ ଲୋକମାନେ ଯେବେ ତାତିବେ ରାଜଗାଦି ତାଡ଼ି ଉପାଡ଼ି ଦେବେ ଚିଟଫଣ୍ଡ ପୋଖରୀରେ ବୁଡ଼ି କଳାଧନର ମାଛ ଖାଇଥିଲେ ପ୍ରଭାତ ବିଶ୍ୱାଳ ଯୋଉ ମାଛର କଣ୍ଟା ଏବେ ବି ତଣ୍ଟିରେ ଲାଗିକି ଅଛି ଖାଦ୍ୟ ତ ଗଳୁନି ପୁଣି ପାଟିଟା ଖାଲି ଆଇଁଷ ବାସୁଛି ଆଉ ଆଇଁଷିଣିଆ ନେତାମାନଙ୍କୁ ପସନ୍ଦ କରନ୍ତିନି ଆମ ନବୀନ ବାବୁ ସେଥିପାଇଁ ପୁଅର ଶାକାହାରୀ ରୂପ ଦେଖାଇ ନବୀନ ବାବୁଙ୍କ ଠାରୁ ଟିକେଟ ଖଣ୍ଡେ ପାଇଥିଲେ ପ୍ରଭାତ ବିଶ୍ୱାଳ ନେତାଙ୍କୁ ଗୁହାରି କରି ଲୋକଙ୍କୁ ମୁଣ୍ଡିଆ ମାରି ପୁଅ ସୌଭିକ ବିଶ୍ୱାଳକୁ କରିଥିଲେ ବିଧାୟକ ପୁଅ ବିଧାୟକ ହେବା ପରେ ପୁଅ ହାତରେ ପୁଣି ଆଇଁଷ ଖାଇବାକୁ ଇଚ୍ଛା କଲେଣି ପ୍ରଭାତ ଆଉ ଏବେ ସେଇ ପୁଅର ହାତ ବି ଆଇଁଷ ଆଇଁଷ ବାସିଲାଣି ଯୋଉ ବାସ୍ନା ଏବେ ଚୌଦ୍ୱାରରୁ ଯାଇ ନବୀନ ନିବାସରେ ବାଜିଲାଣି ଚୌଦ୍ୱାର ଲୋକମାନେ ବି ଜାଣିପାରୁନାହାନ୍ତି ସେମାନେ ଭୋଟ ଦେଇ ବିଧାୟକ କଲେ କାହାକୁ ଆଉ ତାଙ୍କୁ ଶାସନ କରୁଛି କିଏ ସେମାନେ ଏବେ ପ୍ରଶ୍ନ କଲେଣି ଆମ ବିଧାୟକ କିଏ ରାଜନୀତିକୁ ଘର କଥା ଭାବୁଛନ୍ତି ପ୍ରଭାତ ବିଶ୍ୱାଳ ପୁଅ ପାଇଥିବା କ୍ଷମତାକୁ ଭାଗ ବାଣ୍ଟି ଦେଇଛନ୍ତି ନିଜ ଭାଗ ତ ଖାଉଛନ୍ତି ପୁଅର ଭାଗ ବି ଖାଇ ଯାଉଛନ୍ତି ଯାହାକୁ ନେଇ ଏବେ ଚୌଦ୍ୱାର ଅଞ୍ଚଳରେ ଆଲୋଚନା ଚାଲିଛି ଏବେ ବି ପ୍ରଭାତ ବିଶ୍ୱାଳଙ୍କ ନାଁରେ ଚିଟଫଣ୍ଡର କଳଙ୍କ ଲାଗିଥିବା ବେଳେ ଯେତେ ଚେଷ୍ଟା କଲେ ବି ତାକୁ ଧୋଇ ପାରୁନାହାନ୍ତି ପ୍ରଭାତ ବାବୁ ଏଥର ପୁଅ ନାଁରେ ବି ବାପାଙ୍କ କଳଙ୍କ ଲାଗି ସାରିଛି ତେଣୁ ଆଗାମୀ ସାଧାରଣ ନିର୍ବାଚନରେ ଦଳ ତାଙ୍କୁ ଆଉ ଟିକେଟ ଦେବନି ବୋଲି ଆଲୋଚନା ଜୋର ଧରିଛି ଯଦି ବି ଦଳ ତାଙ୍କୁ ଟିକେଟ ଦିଏ ତେବେ ଲୋକମାନେ ତାଙ୍କୁ ପାନେ ଦେବା ପାଇଁ ଅନେଇ ରହିଛନ୍ତି ତେବେ କୋଉ ପାଣି କୋଉ ପଟକୁ ଯାଉଛି ତାହା ଦେଖିବା ପାଇଁ ବାକି ରହିଲା। Bureau Report, The Odia Politics।